ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ମୋ ନାଁ ହେଉଛି ମୁନ୍ନା। ମୁଁ ଆଜି ଯେଉଁ ଭିଡ଼ିଓଟା ନେଇକି ଆସିଛି, ସେ ଭିଡ଼ିଓଟା ହେଉଛି ଫ୍ଲାଇଟ୍ରେ ଟ୍ରାଭେଲ୍ କରିବା। ଆଉ ଯେଉଁମାନେ ବି ଭିଡ଼ିଓ ଦେଖିନ, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିକି ଯିବେ। ଯେଉଁମାନେ ଇନଷ୍ଟାଗ୍ରାମରେ ଦେଖୁଛି, ସେମାନେ ଫଲୋ ବି କରିଦେବେ। ଆଉ ବାକି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ଯଦି ଭଲ ଥିବ, ତାହେଲେ କ'ଣ ମତାମତ ଦେବେ। ଆମେ ଆମ କାରରେ ବସି ସାରିଛୁ, ଗୁଆହାଟୀ ଏୟାରପୋର୍ଟରେ ପହଞ୍ଚିଛୁ। ଦେଖିବା, ଗୁଆହାଟୀର ଭିଉ ସବୁ ଦେଖିବା। ଏବେ ଟିକେ ଜଷ୍ଟ ଭିଉ ଦେଖିନିଅନ୍ତୁ। पहले गाइस, देख सकते हो, जैसे कि हम गुवाहाटी के एयरपोर्ट में आके पहुंच चुके हैं। फिलहाल अभी अंदर जाते हैं, देखते हैं उसका व्यू। थोड़ा देख, चेक कर लीजिए कैसा है। मेरो नाम पर्ने है, राम्रो छ। और चलते हैं। मेरा बैग और लगेज है, देखते हैं आगे चल। ଏବେ ତ ଆମେ ଏୟାରପୋର୍ଟ ଭିତରେ ପହଞ୍ଚି ଯାଇଛେ। ଏବେ ଚାଲନ୍ତୁ ଦେଖିବା, ଭିତରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍ଟା କେଉଁଠି ଅଛି, ଯେଉଁଠି ଆମକୁ ଆଧାର କାର୍ଡ଼ ଦେଖେଇକି ଆଉ ଟିକେଟ୍ ଦେଖେଇଲେ ଆମକୁ ଭିତରକୁ ଏଣ୍ଟ୍ରି କରିବେ, ନହେଲେ ଆମକୁ ଛାଡ଼ିବେନି। ଯଦି ଆମ ପାଖରେ ଟିକେଟ୍ ନଥିବ, ତାହେଲେ ଆମକୁ ଭିତରକୁ ବି ଏଲାଉ କରିବେନି। ଯେଉଁମାନଙ୍କ ଟିକେଟ୍ ଥିବ, ସେଇମାନେ ଟିକେଟ୍ ଆଉ ପାସ୍ ଦେଖେଇଲେ ସେଇମାନଙ୍କୁ ବି ଭିତରକୁ ଛାଡ଼ିବେ। ଚାଲନ୍ତୁ ଆଗକୁ, ଦେଖନ୍ତୁ। ଏଇଠି ଆଗକୁ ଚାଲନ୍ତୁ, ଦେଖିବା। ଆଗରେ ଲାଇନ୍ ଦେଇକି ସବୁ ଠିଆ ହେଇଛନ୍ତି, ଯେଉଁମାନେ ଆଧାର କାର୍ଡ଼ ଆଉ ଟିକେଟ୍ ଦ୍ୱାରା ଭିତରକୁ ଏଣ୍ଟ୍ରି କରୁଛନ୍ତି। ଦେଖିପାରୁଥିବେ, ସେଇଠି ଆଗରେ ରାଇଟ୍ ସାଇଡ଼୍ରେ ସମସ୍ତେ ଲାଇନ୍ ଦେଇଛନ୍ତି। ଚାଲନ୍ତୁ, ଆମେ ଆଗକୁ ଯିବା। ଚାଲନ୍ତୁ, ଆଗ ପର୍ଯ୍ୟନ୍ତ ଯିବା, ଯାଇକି ଦେଖିବା ଲାଇନ୍ରେ ଯେଉଁମାନେ। ଏଇ ଦେଖିପାରୁଥିବେ, ସମସ୍ତେ ଲାଇନ୍ ଦେଇଛନ୍ତି। ଏଠି ଜଣେ ଜଣ କରି ଆଧାର କାର୍ଡ଼ ଆଉ ଟିକେଟ୍ ଦେଖେଇ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆମେ ବି ଏଇ ବାଟେ ଭିତରକୁ ଯିବା। ଦେଖିପାରୁଥିବେ, ଏଠି ଏବେ ଏଠି ଗୋଟେ ବୋର୍ଡ଼ ଲାଗିଛି। ଏଇ ବୋର୍ଡ଼ରେ କେଉଁ ଫ୍ଲାଇଟ୍ କେତେବେଳେ ଆସିବ, କେତେ ନମ୍ବର ଗେଟ୍ରେ ଆସିବ, ସବୁ ଏଇଠି ଦେଖାଉଛି। ଆଉ ବାହାରର ଭ୍ୟୁ ଟିକେ ଦେଖିପାରନ୍ତୁ। ଦେଖନ୍ତୁ, ବାହାରର ଭ୍ୟୁ କେମିତି ଦେଖାହେଉଛି। ଆମ ବ୍ୟାଗ୍ ଏବେ ଚେକିଂ ହେଇଗଲା। ଫାଇନାଲି ଆମକୁ ବୋର୍ଡ଼ିଂ ପାସ୍ ମିଳିଯାଇଛି। ଏଇଟା ଆମର ଗୁଆହାଟୀରୁ ଜୟପୁର ଆଉ ଏପଟେ ଅଛି ଜୟପୁରରୁ ହାଇଦ୍ରାବାଦ ପାଇଁ। ଏବେ ଆମେ ୱେଟ୍ କରିବା, କେତେବେଳେ ଆମ ଗେଟ୍ ନମ୍ବର 6ରେ ଆମ ଫ୍ଲାଇଟ୍ ଆସିବ। ଆଉ ଆସିଲା ମାନେ ସେମାନେ କହିଦେବେ ଯେ ଏଇ ଆସିବ। ଦେଖିପାରୁଥିବେ, ସମସ୍ତେ ଏଠି ୱେଟ୍ କରିଛନ୍ତି ଫ୍ଲାଇଟ୍ କି। ଏଇ 6 ନମ୍ବର ଗେଟ୍ରେ ଆସିବ। 6 ନମ୍ବର, 7 ନମ୍ବରରେ ଦୁଇଟା ଦୁଇଟା ଫ୍ଲାଇଟ୍ ଆସୁଛି। ସେଥିପାଇଁ ଦୁଇଟା ଲାଇନ୍ ଲଗାଇ ଦେଇ ସାରିଲେଣି। ଦେଖିପାରୁଥିବେ ସମସ୍ତେ। ଆମେ ବି ଲାଇନ୍ରେ ଛିଡ଼ା ହେଇଯିବା, ନହେଲେ ସେତେବେଳେ ବହୁତ ଭିଡ଼ ହେଇଯିବ। ଆମେ ଭିତରକୁ ପଶିଲାକୁ ବହୁତ ଟାଇମ୍ ଲାଗିବ। 6ଟା 25ରେ ଆମ ଫ୍ଲାଇଟ୍ ଅଛି, ଟାଇମ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି ମାରିଲେ ଆଉ ଚେକିଂ କରିକି ଆମକୁ ଆମ ଟିକେଟ୍ ଚେକ୍ କରିକି ଭିତରକୁ ଏଣ୍ଟ୍ରି କରିଦେଲେ। ଏବେ ସେପଟ ଫ୍ଲାଇଟ୍ ସବୁ ବାହାରିକି ଆସିଲେ, ଆମେ ଏବେ ଯିବା। ଦେଖିପାରୁଥିବେ, ଆମର ଏୟାର ଇଣ୍ଡିଆର ଫ୍ଲାଇଟ୍ ଆସିକି ଲାଗିଯାଇଛି। ଆମେ ସେଇ ଫ୍ଲାଇଟ୍ରେ ବସିକି ଯିବା। ସମସ୍ତେ ଯାଉଛନ୍ତି ସେଇପଟେ ଚାଲିକି, ଆମେ ବି ସେଇପଟେ ଚାଲିକି ଯିବା। ଚାଲନ୍ତୁ, ଦେଖିବା ଫ୍ଲାଇଟ୍ କ'ଣ କେମିତି ଆପଣଙ୍କୁ ଦେଖିବା। ଏଇଠି ଗୋଟେ ଆଗି ଆସିକି ଲାଗିଛି, ସେଇଟା ଅନଲୋଡ଼ ଚାଲିଛି, ତା ଦେହରୁ ଲଗେଜ୍ ବଗେରା। ଏବେ ଆମେ ଫ୍ଲାଇଟ୍ ଭିତରକୁ ଯାଉଛେ। ଦେଖିପାରୁଥିବେ, ସବୁ ଚାଲିଛନ୍ତି ବ୍ୟାଗ୍ କାନ୍ଧରେ ଗଳେଇକି। ଆମେ ବି ତାଙ୍କ ପଛେ ପଛେ ଚାଲିବା। ଆମକୁ ଗେଟ୍ରେ ଫାଇନାଲି ଆମେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିସାରିଛେ। ଦେଖିପାରୁଥିବେ, ସବୁ ସିଟ୍ରେ ବସିଲେଣି। ଆମ ସିଟ୍ରେ ଏବେ ଦେଖିଯିବା F9 କେଉଁଠି। ଦେଖନ୍ତୁ, ଏଇଠି ଗୋଟେ ଫ୍ଲାଇଟ୍ ଇଣ୍ଡିଗୋରେ ଟେକଅପ୍ କରିଗଲା ଆଉ ଏପଟେ ଗୋଟେ ଲ୍ୟାଣ୍ଡିଂ କରିକି ଏବେ ଆସୁଛି। ଦେଖିପାରୁଥିବେ, ତା ଭ୍ୟୁ କ'ଣ କେମିତି ଦେଖାଯାଉଛି। ଫ୍ଲାଇଟ୍ କେତେ ବଡ଼, ତାର ଚକା ଦେଖିପାରୁଥିବେ ନା, ଛଅଟା ଚକା, ବଡ଼ ବଡ଼ ଇଞ୍ଜିନ୍ ତାର ଦୁଇଟା ଲାଗିଛି ଦୁଇ ସାଇଡ଼୍ରେ। ତା ଭିତରେ ଯିଏ ପଶିବ ନା, ପୁରା କାଟିକି ଗୁଣ୍ଡ କରିଦେବ। ଆଉ ଯେଉଁମାନେ ଭାଇ ସବସ୍କ୍ରାଇବ୍ କରିନ ୟୁଟ୍ୟୁବରେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କର, ଫଲୋ କର ଇନଷ୍ଟାଗ୍ରାମରେ। ଆଉ ଭିଡ଼ିଓଟା ବନେଇବା ପାଇଁ ବହୁତ ଟାଇମ୍, ବହୁତ କଷ୍ଟ ଲାଗିଛି। ତୁମମାନଙ୍କର ସପୋର୍ଟ ଦରକାର। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରିବାକୁ ଚାହୁଁଛ, ସେମାନେ ଦେଖିନିଅ ପୁରା ଭିଡ଼ିଓ। ଏବେ ଗୋଟେ ଦେଖନ୍ତୁ, ଗୋଟେ ଫ୍ଲାଇଟ୍ କେମିତି ଟେକଅପ୍ କରୁଛି। ପୁରା ସ୍ମୁଥଲି ଟେକଅପ୍ କରିଗଲା, ଦେଖିପାରୁଥିବେ। ଆମ ଫ୍ଲାଇଟ୍ ବି ସେମିତି ଟେକଅପ୍ କରିବ। ଆଉ ଦେଖନ୍ତୁ, ଏ ତ ଏୟାର ଇଣ୍ଡିଆର ଟେକଅପ୍ କଲା। ଆମର ବି ଏୟାର ଇଣ୍ଡିଆର ଅଛି। ଚାଲନ୍ତୁ ଦେଖିବା ଆମ। ଏବେ ଆମ ଫ୍ଲାଇଟ୍ ବି ଆଗକୁ ବଢ଼ିଲା। ଏବେ ଆମ ଟେକଅପ୍ ଟାଇମ୍ ହେଇଗଲାଣି। ଏବେ ଇଏ ଏଇପଟେ ଯିବ, ସିଧା ଯିବ, ଆଗକୁ ଯିବ। ଆଗର you turn ମାରିକି ପୁରା ସ୍ପିଡ଼ରେ ଆସିବ। ଆସିଲା ପରେ ଟେକଅପ୍ କରିବ। ଦେଖିପାରୁଥିବେ, ଏବେ ଏଇଠୁ ଏପଟେ ଯିବ, ପୁରା ପଛକୁ, ପୁରା ସିଧା ଯିବ, ପୁରା ଲାଷ୍ଟକୁ ଯିବ। ଯାଇକି ସେଇଠୁ you turn ମାରିବ। You turn ମାରିକି ବହୁତ ସ୍ପିଡ଼ରେ ଆସିବ। ସ୍ପିଡ଼ରେ ଆସିବ, ପୁରା ଟେକଅପ୍ କରିବ, ଏଇପଟେ ଉଠିଯିବ। ଦେଖନ୍ତୁ କେମିତି ଯାଉଛି ଏପଟେ। ଆଉ ଭାଇ, ତୁମମାନଙ୍କର ସପୋର୍ଟ ଦରକାର। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଭେଲ୍ କରିବାକୁ ଚାହୁଁଛ, ସେମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ ବିନା ସ୍କିପ୍ କରିକି। ଜାଣିପାରିବେ ପ୍ରୋସେସ୍ କ'ଣ, କେମିତି କେମିତି ଯାଆନ୍ତି ଫ୍ଲାଇଟ୍ରେ ବସିକି। ଆଉ କ'ଣ କହିବି ଭାଇ? ଆଉ ସପୋର୍ଟ ଏତିକି କହିବି ଯେ ସପୋର୍ଟ କର ଆଉ ସବସ୍କ୍ରାଇବ୍ କର ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭଲ ଭଲ କମେଣ୍ଟ ଦିଅ। ବହୁତ ମେହନତ ଲାଗିଛି ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋବାଇଲ ହେଲା ମୋବାଇଲ ଟୋଟାଲ୍ ଭିଡ଼ିଓ କରେଇ ଦେଉନାହାନ୍ତି। ମୁଁ ମୋବାଇଲକୁ ଲୁଚେଇକି ଭିଡ଼ିଓ କରିଛି। ଚାଲନ୍ତୁ, ଏବେ ଆମର ଫ୍ଲାଇଟ୍ ହେଇଗଲାଣି। ଏବେ ୟୁଟର୍ନ ମାରିବ। ଏଇଠୁ ୟୁଟର୍ନ ମାରିକି ସ୍ପିଡ଼ରେ ଯିବ। ଆଉ ଦେଖିବେ, ଆଗକୁ ଚାଲ। ଆଗପଟେ ଦେଖିପାରୁଥିବେ ପାହାଡ଼, ଗୋଟେ ବହୁତ ବଡ଼ ପାହାଡ଼ ଅଛି। ଏଇଠୁ ୟୁଟର୍ନ ମାରିବେ, ଦେଖିପାରିବେ। ଏଇଠୁ ଆମ ଫ୍ଲାଇଟ୍ ୟୁଟର୍ନ କରିବ, ସ୍ପିଡ଼ରେ ଏକଦମ ବାହାରିଯିବ। ଆଉ ଆପଣମାନେ ବି କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ମୁଁ ବି ଦେଖିବି ଆପଣମାନେ ମୋ ଭିଡ଼ିଓଟା କେଉଁଠୁ କେଉଁଠୁ ଦେଖୁଛନ୍ତି। ଏବେ ଦେଖିପାରୁଥିବେ, ଆମର ୟୁଟର୍ନ ମାରିକି ଫୁଲ୍ ସ୍ପିଡ଼ରେ ଏବେ ଆମର ଫ୍ଲାଇଟ୍ ଚାଲିଛି। ଏବେ ଟେକଅପ୍ କରିବ। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ଟେକଅପ୍ କରୁଛି। ତାର ସ୍ପିଡ଼ଟା ଦେଖିପାରୁଛନ୍ତି, କେତେ ସ୍ପିଡ଼ ଚାଲିଛି। ଏମିତି ସ୍ପିଡ଼ରେ ଯେ ସ୍ପିଡ଼ରେ ଯାଇକି ଲାଷ୍ଟକୁ ଯାଇକି ଟେକଅପ୍ କରିବ। ଦେଖିପାରୁଥିବେ କେତେ ସ୍ପିଡ଼ରେ ଯାଉଛି। ଏଇଠି ଦେଖନ୍ତୁ, ଟେକଅପ୍ କଲା। ଏବେ ପୁରା ଏକଦମ ଉପରକୁ ଉଠିଗଲା। ଦେଖିପାରୁଥିବେ, ପୁରା ସ୍ମୁଥଲି ଟେକଅପ୍ କରିଗଲା। ଭିଉ ଦେଖନ୍ତୁ, ଉପର ସବୁ ନଜାରା ବଢ଼ିଆ ଲାଗୁଛି ଆସାମରେ। ଆସାମ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ଆସାମ ପ୍ରକୃତରେ ଭଲ ଲାଗୁଛି। ପାହାଡ଼, ଅଧିକା ପାହାଡ଼ ଏରିଆ ଆସାମର ଏପଟର। ଆଉ ଏଠିକାର ଲୋକ ବି ଭଲ। ଏବେ ଦେଖନ୍ତୁ, ଉପର ବିଲ୍ଡିଂ ଗୁଡ଼ା ସବୁ କେତେ ଛୋଟ ଛୋଟ ଦେଖାଯାଉଛି। ସେପଟେ ଗୋଟେ ନଦୀ ନା କ'ଣ ଅଛି, ନଈ। ନଈ ବି କେତେ ଛୋଟ ଦେଖାଯାଉଛି। ଆପଣଙ୍କ ଏଠୁ ଏଇଠୁ ଦେଖିବ ନା, ଲୋକ ଦେଖାଯିବେ ଯଦି ପୁରା ଟିକେ ଟିକେ ପିମ୍ପୁଡ଼ି ଭଳିଆ ଲୋକ ସବୁ ଦେଖାଯିବେ। ଆଉ ନଈଟା ଦେଖି ପାରୁଥିବେ, କେତେ ବଡ଼ ନଈ। ଏଠି ଆଗରେ ଏଇଟା ବୋଧେ ବାଲି, ପୁରା ବାଲି ଦେଖିପାରୁଥିବେ। ଜୁମ୍ କରି ଦେଖେଇ ପାରୁଛି ତୁମକୁ, କେତେ ଛୋଟ ଛୋଟ ସବୁ ଉପରକୁ ଗଲା ପରେ ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ବାହାରର ଭ୍ୟୁ ଦେଖାଉଛି ପୁରା। ଆପଣମାନେ ଦେଖନ୍ତୁ, ଏ ପୁରା ଦେଖାଯାଉଛି ଯେମିତି ଆମର ହିମାଳୟ ପର୍ବତ, ପାହାଡ଼, ବରଫ ଏରିଆ, ପୁରା ବିଲକୁଲ ସେମିତି ଦେଖାଯାଉଛି। ଜୁମ୍ କରିକି ବି ଦେଖାଉଛି ଆଗକୁ। ଆଉ ଦେଖନ୍ତୁ, ଏଇଠି ଗୋଟେ ବଡ଼ ପାହାଡ଼ ଟାଇପ୍ର ଦେଖାଯାଉଛି। ମାନେ ଏତେ ବଢ଼ିଆ ଭ୍ୟୁ ଦେଖାଯାଉଛି ଯେ ଆପଣ ଭାବି ବି ପାରିବେନି କି ଆକାଶ ଉପରେ ଏମିତି ବି ବାଦଲ, ଏମିତି ବି। ଏବେ ଦେଖିପାରୁଥିବେ, ଆମର ଚିକେନ୍ ନୁଡ଼ଲ୍ସ ଆସି ପହଞ୍ଚି ଯାଇଛି। ଏହା ପ୍ରାଇସ୍ 300 ଟଙ୍କା। ଆପଣମାନେ ଯାହା ଭାବି ପାରୁନଥିବେ, ଯେଉଁଟା ଆମେ 50 ଟଙ୍କା, 100 ଟଙ୍କା ଦେଇ ଖାଉଛେ, ଏଇଟା 300 ଟଙ୍କା ଫ୍ଲାଇଟ୍ରେ। ଏବେ ଆମେ ଟଏଲେଟ୍ ଭିତରେ ଅଛେ, ଦେଖିପାରୁଥିବେ। ଏଇଟା ହ୍ୟାଣ୍ଡ ୱାଶ୍ ବାହାରିବ ଏଥିରେ। ପାଣି ଦେଖନ୍ତୁ କେତେ କମ୍ ବାହାରିଛି। ଏଇଟା ଆମର ଟଏଲେଟ୍ଟା, ଏଇଟା ଟିସ୍ୟୁ ପେପର୍। ଆଉ ଦେଖନ୍ତୁ ତା'ର ଭିତରଟା ପୁରା ଭ୍ୟୁ, କେତେ କମ୍ ପ୍ଲେସ୍। ତାରି ଭିତରେ ବସିକି ତୁମେ ବାଥରୁମ୍ କରିପାରିବ, ଟଏଲେଟ୍ କରିପାରିବ। ପ୍ଲେସ୍ ବହୁତ କମ୍ ୟା ଭିତରେ। ଏତେ ସବୁ ଲେଖା ହେଇଛି, ଦେଖିପାରୁଥିବେ, ନୋ। ତ ଏବେ ଦେଖିପାରୁଥିବେ, ଏଠି ଆମର ଗୋଟେ ଡିସପ୍ଲେ ଚାଲିଛି। ସେଠି ଦେଖାଉଛି, ଦେଖନ୍ତୁ, ଆଗ୍ରାରୁ ଜୟପୁର ପାଇଁ ଆଉ ଅଳ୍ପ ବାଟ ଅଛି। ଆଗ୍ରାରୁ ଫ୍ଲାଇଟ୍ଟା ଡାଉନ୍ ହେବ। ଡାଉନ୍ ହେଇକି ଜୟପୁରକୁ ଯିବ, ଏଠି ଲ୍ୟାଣ୍ଡ କରିବ। ଆମ ଫ୍ଲାଇଟ୍ କେତେ ବାଟ କ'ଣ ହେଲାଣି ଦେଖାଉଛି ଏଠି। ଏଇଟା ତ ସିମ୍ପଲ୍ ଗୋଟେ ଡିସପ୍ଲେ ଅଛି, ଡିସପ୍ଲେରେ ଦେଖାଉଛି ଏଠି। ସବୁଆଡ଼େ ଲାଗିଛି, ସମସ୍ତେ ଦେଖିପାରିବେ। ଏବେ ଦେଖନ୍ତୁ, ଏବେ ଏବେ କେମିତିକା ଭ୍ୟୁ ଦେଖାଯାଉଛି, ବାଦଲର ଭ୍ୟୁ ଯେମିତି ଦେଖାଯାଉଛି କି ପୁରା ପାହାଡ଼ ଭଳିଆ। ମାନେ ଏତେ ସୁନ୍ଦର ଲାଗୁଛି କି ଆପଣମାନେ ଭାବି ପାରୁନଥିବେ କି ଆକାଶ ଉପରେ ମାନେ ଏତେ ସୁନ୍ଦର ଭ୍ୟୁ ବି ଦେଖାଯିବ। କାହିଁକିନା ଆମକୁ ବି ଜଣା ପଡ଼ୁନଥିବ କି ଆମେ ତଳେ ଠିଆ ହେଇକି ଯେତେବେଳେ ଦେଖୁଥିବା, ଉପରେ ଦେଖାଯାଉଥିବା ଏକଦମ ଟିକେ ଅଳ୍ପ କିଆ ଝାପ୍ସା ଝାପ୍ସା ବାଦଲ, ତା ଉପରେ ଏତେ ସୁନ୍ଦର ବୋଲି କେହି ବି ଭାବି ପାରୁନଥିବେ। ଭିଉଟା ଆପଣମାନେ ଦେଖିପାରୁଥିବେ। ଏବେ ଆମ ଫ୍ଲାଇଟ୍ ଟିକେ ଟିକେ ତଳକୁ ଆସିଲାଣି, କାହିଁକିନା ଜୟପୁର ପାଖାପାଖି ହେଇଗଲାଣି। ଏବେ ଲ୍ୟାଣ୍ଡିଂ ଟାଇମ୍ ହେଇଯିବ, ସେଥିପାଇଁ ଆମ ଫ୍ଲାଇଟ୍ ଧୀରେ ଧୀରେ ତଳକୁ ଆସିଲା। ୟା ବହୁତ ଉପରେ ଚାଲୁଥିଲା ଫ୍ଲାଇଟ୍, ଏବେ ଧୀରେ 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 ତଳକୁ ଆସିବାକୁ ଲାଗିଲାଣି। ଦେଖିପାରୁଥିବେ, ପାଖାପାଖି ହେଇଗଲାଣି ଆମର ଜୟପୁରଟା। ଏବେ ଧୀରେ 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 ଭିତରକୁ ତଳକୁ ଖସିବାକୁ ଲାଗିଲାଣି। ଦେଖିପାରୁଥିବେ, ତଳକୁ ଧୀରେ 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 ତଳକୁ ଆସିଗଲା। ବାଦଲ କେମିତିକା ଏବେ ଝାପ୍ସା କିନା ଦେଖାଗଲା ପାଖରୁ। ଏ ବାଦଲକୁ ଚିରିକି ଏବେ ଯିବ ଆମର ଫ୍ଲାଇଟ୍ ତଳକୁ। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯେଉଁମାନେ ପାଇଁ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ସେମାନେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ଦିଅନ୍ତୁ। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ସେମାନେ ଫଲୋ କରିଦିଅନ୍ତୁ। ଆପଣମାନେ ଦେଖନ୍ତୁ, ଏବେ ଧୀରେ ଧୀରେ ଆଉ ତଳକୁ ଆସିଗଲା। ଆଉ କିଛି ସମୟ ଭିତରେ ଆମର ଲ୍ୟାଣ୍ଡିଂ ହେବ। ଏବେ ଭିତରେ ଚାଲିଲା ତଳକୁ। ଏବେ ଏବେ ଦେଖନ୍ତୁ, ପୁରା ଧୂଆଁ ଟାଇପ୍ର ଦେଖାଯାଉଛି, କିଛି ଦେଖାଯାଉନି। ଯେମିତି ଧୂଆଁ ଦେଖାଯାଏ, ସେମିତି ଧୂଆଁ ପୁରା ଏକଦମ ବାଦଲଟା ଦେଖାଯାଉଛି। ଏବେ ଦେଖନ୍ତୁ, ଆମର ଫ୍ଲାଇଟ୍ ଫାଇନାଲି ବାଦଲରୁ ତଳକୁ ଆସି ସାରିଛି। ଏବେ ଆଉ ଅଳ୍ପ ବାଟ ରହିଲା, ଆମର ଲ୍ୟାଣ୍ଡିଂ ହେବ। ଦେଖିପାରୁଥିବେ, ଏବେ ସବୁ ଦେଖାହେଉଛି, ସବୁ ଛୋଟ ଛୋଟ ଏରେ ଘର ସବୁ ଦେଖାଯାଉଛି, ବିଲ୍ଡିଂ ଗୁଡ଼ା ସବୁ ଦେଖାଯାଉଛି। ଦେଖିପାରୁଥିବେ, କେତେ ଛୋଟ ଛୋଟ ସବୁ ଦେଖାଯାଉଛି। ରାସ୍ତା ଗୁଡ଼ା ବି ବହୁତ ଛୋଟ ଦେଖାଯାଉଛି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏବେ ଏଠୁ ଲ୍ୟାଣ୍ଡିଂ କଲା ପରେ ଏଠୁ ଫେର ଆମକୁ ଯିବାକୁ ପଡ଼ିବ ହାଇଦ୍ରାବାଦ। ହାଇଦ୍ରାବାଦ ପାଇଁ ଅଛି, 8ଟା 5ରେ ଅଛି। ସେଠି 10ଟା 25ରେ ଆମର ଲଗେଇବ ଫ୍ଲାଇଟ୍ ହାଇଦ୍ରାବାଦରେ। ଦେଖିପାରୁଥିବେ, ଧୀରେ ଧୀରେ ଆଉ ତଳକୁ ଆସିଗଲା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିକି ଯିବେ। ଏବେ ଏବେ କ୍ଲିଅର୍ ଭାବରେ ଦେଖାହେଲାଣି, କାହିଁକିନା ଆମେ ଆହୁରି ବି ତଳକୁ ଆସିସାରିଲେଣି। ଏଠି ଦେଖିପାରୁଥିବେ, ପାହାଡ଼ ଗୋଟେ ଦେଖାଯାଉଛି। ବହୁତ ଛୋଟ ଛୋଟ ପାହାଡ଼ ଏଠି ଦେଖାଯାଉଛି ଜୟପୁରରେ। ଜୟପୁର ମୁଁ ବୋଧେ ଆସିଥିଲି 2017ରେ। ଏବେ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ପାଇଁ ଆସୁଛି ଜୟପୁର। ଏବେ ତ ଜୟପୁର ଆମର ରହିବାର ନାହିଁ, ହେଲେ ଜୟପୁର ଏୟାରପୋର୍ଟରେ ଓହ୍ଲେଇଲା ପରେ ଆପଣଙ୍କୁ ଏୟାରପୋର୍ଟର ବି ଭିଉଟା ଦେଖିବା। ଓହ୍ଲେଇଲା ପରେ ତାପରେ ଆମ ଲଗେଜ୍ ଆସିବ। ଲଗେଜକୁ ନେଇକି ପୁଣି ଆଉ ଥରେ ଜମା କରିବାକୁ ପଡ଼ିବ। ଜମା କରିକି ପୁଣି ଆମେ ଆମ ଫ୍ଲାଇଟ୍ ପର୍ଯ୍ୟନ୍ତ ୱେଟ୍ କରିବା। ଫ୍ଲାଇଟ୍ ଆସିଲେ ଆମେ ଫ୍ଲାଇଟ୍ରେ ବସିକି ହାଇଦ୍ରାବାଦ ପାଇଁ ଯିବା। ଦେଖିପାରୁଥିବେ, ଏବେ ଲ୍ୟାଣ୍ଡିଂ ଟାଇମ୍ ହେଇଗଲା। ପୁରା ତଳକୁ ପଳେଇ ଆସିଥିଲା ପୁରା। ଦେଖିପାରୁଥିବେ, ପୁରା ବିଲ୍ଡିଂ ପାଖାପାଖିରେ ପୁରା ଯାଉଛି। ଏବେ ଲ୍ୟାଣ୍ଡିଂ କରିଯିବ। ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ। ଲ୍ୟାଣ୍ଡିଂ କଲାବେଳେ ନା ଭାଇ, ସତ ବହୁତ ଡର ଲାଗେ, କାହିଁକିନା ଗୋଡ଼ ହାତ ପୁରା ଥରେ, ମାନେ ଏତେ ଡର ଲାଗେ। ପୁରା ଟାୟାର ଗୁଡ଼ା ପୁରା ହଲିଯାଏ, ମାନେ ଏତେ ସ୍ପିଡ଼ରେ ଲ୍ୟାଣ୍ଡିଂ କରିବ। ଆପଣମାନେ ଦେଖନ୍ତୁ, ଏବେ ହେଇଗଲା, ଲ୍ୟାଣ୍ଡିଂ କରିବ ଏଇଠି। ଦେଖିବ ଅଟୋମେଟିକ୍ ସବୁ ଖୋଲିଯିବ ତା'ର ଏୟାର ଏଗୁଡ଼ା ସବୁ ସ୍ପିଡ଼ କମେଇବା ପାଇଁ। ଦେଖନ୍ତୁ ନହେଲେ ପୁରା ତଳକୁ ପଳେଇ ଆସିଲା ଏବେ। ଏବେ ଲ୍ୟାଣ୍ଡିଂ ପୁରା ଦେଖିପାରୁଥିବେ କେତେ ଜୋରସେ ଭାଇବ୍ରେଟ୍ ହେଉଛି, ପୁରା ହଲି ଯାଉଛି ଇଏ ପୁରା ଫ୍ଲାଇଟ୍। ଫାଇନାଲି ତଳକୁ ପଳେଇ ଆସିଲା Jaipur airport. Welcome to Jaipur. ଦେଖନ୍ତୁ ଏସବୁ ଏୟାର ଗୁଡ଼ା ସବୁ ଖୋଲି ଯାଇଛି ଏପଟର ଇଏ। ଏଠି ପୁରା ଏୟାରକୁ ମାନେ ଏମିତି ଇଏ କରୁଛି ଯେ ଫ୍ଲାଇଟ୍ର ସ୍ପିଡ଼ଟା କମେଇବା ପାଇଁ। ସେଠି ପଛପଟ ଦେଖିପାରୁଥିବେ, ସେପଟର ସେ ସାଇଡ଼୍ରେ ବି ଇଏ ଉଠି ସବୁ ସ୍ପିଡ଼ ଗୁଡ଼ା କମେଇବା ପାଇଁ, ନହେଲେ ଅଧିକା ସ୍ପିଡ଼ ହେଲେ ଇଏ ହେଇଯିବ। ଏବେ ଏଇଠୁ ଆଗକୁ ଯାଇକି ଏଇଠୁ ଫେର ଦେଖିପାରୁଥିବେ କେମିତି ଲ୍ୟାଣ୍ଡିଂ କଲା। ଭାଇ ମୋତେ ସତ କଥା ଲ୍ୟାଣ୍ଡିଂ ଟାଇମ୍ରେ ବହୁତ ଡର ଲାଗେ। ଟେକ୍ଅପ୍ରେ କିଛି ନାହିଁ, କିନ୍ତୁ ଲ୍ୟାଣ୍ଡିଂରେ ବହୁତ ଜୋରସେ ଡର ଲାଗେ, କାହିଁକିନା ପୁରା ଟାୟାରଟା ଯେତେ ଜୋର ସ୍ଲିପ୍ ମାରିକି ପୁରା ହଲେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ଆଉ ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ ନିହାତି କରିକି ଯିବେ, ଛୋଟ ଲାଇକ୍ଟେ କରିକି ଯିବେ, କାହିଁକିନା ଭିଡ଼ିଓଟା ବନେଇବା ପାଇଁ ବହୁତ କଷ୍ଟ, ବହୁତ ପରିଶ୍ରମ ଲାଗିଛି। ଆଉ କ୍ୟାମେରା ବି ଏଲାଉ ନଥିଲା, ମୋବାଇଲ ଯେଉଁଠି କ୍ୟାମେରା ଭିଡ଼ିଓ କରିପାରିବେନି ଏଲାଉ ବି ନାହିଁ, ଆମେ ବହୁତ ଲୁଚେଇକି ଭିଡ଼ିଓ କରିଛି। ଏବେ ଦେଖନ୍ତୁ ଆସିକି ପହଞ୍ଚିଗଲା। ଏଠି ଗୋଟେ ଇଣ୍ଡିଗୋର ଫ୍ଲାଇଟ୍ ଲାଗିଛି। ଏବେ ଆମର ଏୟାର ଇଣ୍ଡିଆ ଆସିକି ପହଞ୍ଚି ସାରିଛି ଫାଇନାଲି। ଫାଇନାଲି ଆସିକି ଏଠି ବି ଗୋଟେ ଏୟାର ଇଣ୍ଡିଆର ଏବେ ଲୋଡ଼ିଂ ଚାଲିଛି ସେଥିରେ। ଆମେ ତ ଉପର ପଟେ ଯିବା, ନହେଲେ ଆମେ ଯଦି ତଳ ପଟେ ଯାଇଥାନ୍ତେ ଆମେ ବସ୍ରେ ବସିକି ଯାଇଥାନ୍ତେ। ଦେଖିପାରୁଥିବେ ଫାଇନାଲି ଫ୍ଲାଇଟ୍ ଆସିକି ଲାଗି ସାରିଛି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ତାହେଲେ ଜାଣିପାରିବେ। ଏଠି ଜଣେ ଠିଆ ହେଇଛନ୍ତି, କାହିଁକିନା ଫ୍ଲାଇଟ୍ର ତା ଇଏଟା ରୋଡ଼ଟା କହୁଛନ୍ତି ଯେ ଏଠି ଆସିକି ରହିଲେ ଯାଇକି ତାଙ୍କର ଠିକ୍ ଲାଗିପାରିବ ଡାଇରେକ୍ସନ୍। ସେ ହାତରେ ଠାରିକି କହୁଛନ୍ତି, ସେ ଅନୁସାରେ ପାଇଲଟ୍ ଚଲାଉଛନ୍ତି। ଓକେ, ଏବେ ଫାଇନାଲି ଆମେ ଚାଲିଲେ, ଫ୍ଲାଇଟ୍ ଆସିକି ଲାଗି ସାରିଛି, ଏବେ ଚାଲିଲେ। ଦେଖନ୍ତୁ ସମସ୍ତେ ବାହାରି ସାରିଲେଣି, ଏବେ ଆମେ ତାଙ୍କ ପଛେ ପଛେ ଯାଉଛେ। ଏବେ ଆମେ ବାହାରକୁ ବାହାରିଲେ, କାହିଁକିନା ଆମେ ତଳ ପଟେ ଯାଇଥିଲେ ବସ୍ରେ ଯାଇଥାନ୍ତେ, ଆମେ ଉପର ପଟେ ଯାଉଛେ, ସେଥିପାଇଁ ଏଠି ଯାଉଛେ। ବସ୍ରୁ ଆମକୁ ଯିବାକୁ ପଡ଼ିବନି, ଆମେ ଏପଟେ ଯାଇକି ଡାଇରେକ୍ଟ ଲିଫ୍ଟରେ ତଳକୁ ପଳେଇଯିବା। ଚାଲନ୍ତୁ, ଦେଖନ୍ତୁ ଗୋଟେ ଆର୍ମି ଅଫିସର ଏଠି ଠିଆ ହେଇଛନ୍ତି। ଏପଟେ ସବୁ ଆମର ଲାଗିଛି ଆସିକି, ଏପଟେ ଏୟାର ଇଣ୍ଡିଆ, ଇଣ୍ଡିଗୋ, ଡୋମେଷ୍ଟିକ୍ ଦୁଇଟା ଚାଲୁଛି ଅଧିକା, ଏୟାର ଇଣ୍ଡିଆ, ଇଣ୍ଡିଗୋ ସେ ଲୋକ ଚାଲୁଛନ୍ତି। ଏପଟେ କାମ ଚାଲିଛି। ଦେଖନ୍ତୁ ଏଇ ବେଲ୍ଟ ଚାଲିଲା ଏବେ, ଏ ବେଲ୍ଟରେ ଆମର ଲଗେଜ୍ ଆସିବ। ଯେତେ ଯେ ଲଗେଜ୍ ଆସାମରେ ଦେଇଥିଲେ ସବୁ ଲଗେଜ୍ ଏଇଠି ହିଁ ବାହାରିବ। ସମସ୍ତେ ନେଇକି ଆମେ ଫେର ନେଇକି ଆମେ ଏଇଠି ଫେର ଜମା କରିବାକୁ ପଡ଼ିବ, ଆମର ଆଉ ଥରେ ଜମା କରିବାକୁ ପଡ଼ିବ। ଫାଇନାଲି ଏପଟେ ଦେଖିବା ଲଗେଜ୍ ସବୁ ଆସି ପହଞ୍ଚିଲାଣି। ଆମ ଲଗେଜ୍ ଆମ ଏପଟେ ଆସିବ, ଦେଖିବେ ଏଇପଟେ ବାହାରିବ ଆମ ଲଗେଜ୍। ସେଇପଟେ ଆସିବ, ବୁଲି ବୁଲିକା ପୁରା ରାଉଣ୍ଡ କରିକି ଆସିବ ସବୁ ଲଗେଜ୍ ଗୁଡ଼ା, ଯାହାର ଯେଉଁଠି ସେ ନେଇପାରିବ। ତ ଫାଇନାଲି ରେଡ଼୍ କଲର୍ ପରେ ଆମ ଲଗେଜ୍ ଆସୁଛି। ଆଉ ଗୋଟେ ବ୍ୟାଗ୍ ତ ମୋ ପାଖରେ ଅଛି। ଦେଖନ୍ତୁ ଆମ ଲଗେଜ୍ ଆସି ପହଞ୍ଚିଗଲା, ଏବେ ତାକୁ ନେଇଯିବା। ବାସ୍ ଏମିତିକା ବେଲ୍ଟରେ ଆସିବ। ଏବେ ଗାଡ଼ି ଉପରେ ରଖିଦେଲେ। ଗାଡ଼ିକି ଆରାମସେ ପେଲ, ଗାଡ଼ି ଖାଲି ହାତ ପକାଇଦେଲେ ଗାଡ଼ି ଚାଲିବ ନା, ଧକ୍କା ମାରିବାକୁ ବି ପଡ଼ିବନି। ଏବେ ଦେଖନ୍ତୁ, ଏଠି ସବୁ ବସିଛନ୍ତି ଆସିକି। ଆମେ ବି ଏଠି ଟିକେ ବସିଯିବା। ୱେଟ୍ କରୁଛନ୍ତି, ମୋବାଇଲ ଟିକେ ଚାର୍ଜ ଲଗାଇଦେବା, ତାପରେ ଆଗକୁ ଚାଲନ୍ତୁ। ଏବେ ଯିବା, ଆମର ଫ୍ଲାଇଟ୍ ଟାଇମ୍ ହେଇଯାଇଛି। ଫାଇନାଲି ଆମେ ଏବେ ଚାଲିକି ଯିବା ଫ୍ଲାଇଟ୍ କତିକି। ହାଇଦ୍ରାବାଦ ଯିବା ପାଇଁ ଫ୍ଲାଇଟ୍ରେ ବସିବା ଏବେ। ଜୟପୁରକୁ ବାଏ ବାଏ କରିଦେଇକି ଯିବା ଏବେ। ଚାଲନ୍ତୁ, ଦେଖନ୍ତୁ, ସବୁ ଯାଉଛନ୍ତି, ତାଙ୍କ ପଛେ ପଛେ ଆମେ ବି ଯିବା। ଛୋଟ ଛୁଆ ବି ଯାଉଛନ୍ତି, ଦେଖୁଛନ୍ତି। ଭାଇ, ବିଶ୍ୱାସ କରିବନି, ଗଲାବେଳେ ଏତେ ଜୋର, ଆସିଲା ବେଳେ ଏତେ ଜୋର ଫ୍ଲାଇଟ୍ରେ ମୌସମ ପାଇଁ ଏତେ ଜୋର, ମୌସମଟା ଏତେ ଖରାପ ଥିଲା, ମାନେ ଏତେ ଜୋର ଫ୍ଲାଇଟ୍ ହଲିଲା, ଦୁଇଟା ଛୁଆ କାନ୍ଦି, ଏତେ ଜୋର କାନ୍ଦିଲା ଯେ ରଖେଇ ଦେଲେନି। ଏଠି ଗୋଟେ ମଉସା ଚାଲୁଛନ୍ତି ଲଗେଜ୍ ଧରିକି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚିଗଲେ ଗେଟ୍ରେ। ଏବେ ଭିତରକୁ ଏଣ୍ଟ୍ରି କରିଦେଲେ। ଏବେ ଆମ ସିଟ୍ ଦେଖିବା, ସିଟ୍ରେ ଆସି ବସିଯିବା। ଆଉ ଏଠି ବି ଆମର ଡୋର୍ ସାଇଡ଼୍ରେ ସିଟ୍ ଅଛି, କାହିଁକିନା ଆମେ ଏକାଥରେ 2ଟାର ଡୋର୍ ପାଖେ କାଟି ଦେଇଥିଲେ। 2 ଘଣ୍ଟା ପୂର୍ବରୁ ଆସିଥିଲେ ବୋଲି ଆମକୁ ଫାଇଦା। 2 ଘଣ୍ଟା ପୂର୍ବରୁ ନ ଆସିଥିଲେ ଆମକୁ ସାଇଡ଼୍ ସିଟ୍ ମିଳିନଥାନ୍ତା। ଦେଖନ୍ତୁ, ମୁଁ ବସିଛି। ଏବେ ଆମ ଫ୍ଲାଇଟ୍ ଏବେ ଟେକ୍ ଅଫ୍ କରିବ। ସମସ୍ତେ ବସି ସାରିଛନ୍ତି। ଦେଖନ୍ତୁ, ଫ୍ଲାଇଟ୍ ଏବେ ଚାଲିଲାଣି, ଟେକ୍ ଅଫ୍ କରିବ ଏବେ ଜୟପୁରରୁ ହାଇଦ୍ରାବାଦ ପାଇଁ। ଧୀରେ ଧୀରେ ସ୍ପିଡ଼ ବଢ଼ିଲା। ଦେଖିପାରୁଥିବେ ରାତିର ଭ୍ୟୁ କେମିତି ଦେଖାହେଉଛି, ଦିନରେ କେମିତି ଦେଖାହେଉଥିଲା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କମେଣ୍ଟର ମତାମତ ଜଣାନ୍ତୁ। ଭିଡ଼ିଓରେ ଯଦି ବା କିଛି ଭୁଲ ଥିବ ଭାଇ, କ୍ଷମା କରିଦେବେ। ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନେଇଛି, ବହୁତ କଷ୍ଟ ଲାଗିଛି ବନେଇବା ପାଇଁ। ଦେଖିପାରନ୍ତୁ, ଏବେ ଆମର ଫ୍ଲାଇଟ୍ ସ୍ପିଡ଼ ନେଇଗଲାଣି, ଟେକ୍ ଅଫ୍ କରିବ। ରାତିରେ ଦେଖିପାରୁଥିବେ ଲାଇଟ୍ ଗୁଡ଼ା କେମିତି ସବୁ ଦେଖାଯାଉଛି। ଦେଖନ୍ତୁ କେତେ ସ୍ପିଡ଼ ହେଇଗଲା। ଫାଇନାଲି ଟେକ୍ ଅଫ୍ କରିଗଲା। ଦେଖନ୍ତୁ ପଇସା, ଭ୍ୟୁ ଦେଖିପାରୁଥିବେ କେମିତି ଦେଖାଯାଉଛି, ଖାଲି ଲାଇଟ୍ ଲାଇଟ୍। ଜୟପୁର ବହୁତ ବଢ଼ିଆ ସିଟି, ବଢ଼ିଆ ଲାଗେ ବୁଲିବାକୁ ଜୟପୁର, କାହିଁକିନା ମୁଁ ଆସିଛି, ଥରେ ଆସିଛି, ସେଥିପାଇଁ ଜୟପୁର ମୋତେ ଭଲ ଲାଗେ। ଏଥର ତ ଆମେ ଜୟପୁରରେ ବୁଲି ପାରିଲେନି, କାହିଁକିନା ଆମର ଫ୍ଲାଇଟ୍ର ଟାଇମିଂ 2 ଘଣ୍ଟା ଥିଲା। 2 ଘଣ୍ଟା ଭିତରେ ଆମକୁ ଆମର ତ ଏପଟେ ଲଗେଜ୍ କାଢ଼ିକି ଲଗେଜ୍ ଜମା କରିବା ଭିତରେ ଘଣ୍ଟାଟେ ପଳାଇଗଲା। ଚେକିଂ କରିକି ଭିତରକୁ ଏଣ୍ଟ୍ରି କରିବାରେ ଆମକୁ ଟାଇମିଂ ମିଳିଲାନି ଯେ ବୁଲିବା ପାଇଁ। ଏବେ ଦେଖିପାରୁଥିବେ ଲାଇଟ୍ର ଭ୍ୟୁ କେମିତି ଦେଖାହେଉଛି। ଭାଇ ସାହେବ, ମସ୍ତ ନଜାରା ଦେଖାଯାଉଛି। ଏପଟେ ବି ଆମର ସାଇଡ଼୍ ସିଟ୍ ପଡ଼ିଛି। ଚାଲନ୍ତୁ, ଏବେ ହାଇଦ୍ରାବାଦରେ ଦେଖାହେବ। ହାଇଦ୍ରାବାଦରେ 10ଟା 10 ନା 5ରେ ଏମିତି ଲଗେଇବ। ତାପରେ ସେଠୁ କମ୍ପାନୀକି ଯିବାକୁ ପଡ଼ିବ। ଏତେ ରାତିରେ ତ ଆଉ ଯାଇ ହେବନି, କାହିଁକିନା ସେଠୁ 134 କିଲୋମିଟର, ହାଇଦ୍ରାବାଦରୁ 134 କିଲୋମିଟର ଏୟାରପୋର୍ଟରୁ। ଏତେ ଏତେ ବାଟକୁ ଯାଇ ହେବନି। ରାତିରେ ହୋଟେଲ ନେଇକି ରହିବା, ସକାଳକୁ ଯିବା କମ୍ପାନୀକି। ଆଉ ଫାଇନାଲି ହାଇଦ୍ରାବାଦ ପାଖରେ ଆସିକି ପହଞ୍ଚି ଯାଇଛି। ଏବେ ଲ୍ୟାଣ୍ଡିଂ କରିବ ହାଇଦ୍ରାବାଦରେ। ଦେଖିପାରୁଥିବେ ହାଇଦ୍ରାବାଦର ଭ୍ୟୁ କେମିତି, ଦେଖନ୍ତୁ। ଫାଇନାଲି ତଳକୁ ଆସିଗଲା, ଏବେ ଲ୍ୟାଣ୍ଡିଂ କରିବ। ଦେଖିଲୁ ଦିନରେ କେମିତି ଦେଖାଯାଉଥିଲା, ରାତିରେ କେମିତି ଦେଖାଯାଉଛି। ଭାଇ, ଦେଖିବ। ଫାଇନାଲି ତ ଆମେ ଲ୍ୟାଣ୍ଡିଂ କରିସାରିଛେ। ଏବେ ଦେଖନ୍ତୁ, ଏବେ କେମିତିକା ଏୟାରପୋର୍ଟରୁ ବାହାରକୁ ବାହାରିବା। ତାପରେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଆମର ରାତିରେ ଲାଇଟିଂ ଶୋଟା। ଇଏ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସବୁଠାରୁ ବଡ଼। ଏଠି ବହୁତ ଫ୍ଲାଇଟ୍ ଲାଗେ। ବଡ଼ ଷ୍ଟେସନଟା, ଫ୍ଲାଇଟ୍ ଷ୍ଟେସନ। ଦେଖନ୍ତୁ କେତେ ବଡ଼, ବହୁତ ଗୁଡ଼ା ଫ୍ଲାଇଟ୍ ଆସି ଲାଗିପାରିବେ ଏଠି। ଆସାମର ତ ଦେଖିଥିଲେ ଗୁଆହାଟୀରେ ଛୋଟ, ଜୟପୁରରେ ବି ଛୋଟ, ହାଇଦ୍ରାବାଦରେ ବଡ଼। ଦେଖିପାରୁଥିବେ ଲାଇଟ୍ ଗୁଡ଼ା ସବୁ କେମିତି ଲାଗିଛି ରୁଟ୍ ଜାଣିବା ପାଇଁ। ଭିଡ଼ିଓଟା ଭାଇ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିକି ଯିବେ ନିହାତି, କାହିଁକିନା ଭାଇ ବହୁତ ପରିଶ୍ରମ ଲାଗିଛି ଭିଡ଼ିଓ ବନେଇବା ପାଇଁ। ଆଉ କ'ଣ କହିବି? ଏବେ ଫାଇନାଲି ଆମେ ବାହାରକୁ ଆସି ସାରିଛେ। ଏବେ ଯିବା ହାଇଦ୍ରାବାଦରୁ ବାହାରକୁ। ହାଇଦ୍ରାବାଦ ଏବେ ଭିତରକୁ ବସିବା। ରାତିରେ ଭ୍ୟୁ ଦେଖୁଥିବେ କେମିତି ଦେଖାଯାଉଛି। ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚାତେ ଏବେ ଆମର ବେଲ୍ଟ ପାଖରେ ଆସି ଠିଆ ହେଇଛେ। ଆମର ବେଲ୍ଟ ପାଖରେ ଏବେ ଆସି ପହଞ୍ଚିବ, ଆମର ବ୍ୟାଗ୍ ଲଗେଜଟା ନେଇକି ଯିବା। ୱେଟ୍ କରିବା ଆମ ଲଗେଜ କେତେବେଳେ ଆସୁଛି। ଏଇଟା ଆମର ଟୁଲ୍ସ ବ୍ୟାଗ୍, ଆଉ ଏଇଟା ଗୋଟେ ବ୍ୟାଗ୍ ଅଛି। ଏଇଟା ଆମର ଲଗେଜ୍। ଏଥିରେ କିଛି କପଡ଼ା ଆଉ କିଛି ଏଠି ଗୋଟେ ଆମର ହିଟର୍ ଅଛି, ଗୋଟେ ବୋର୍ଡ଼ ଅଛି ଚାର୍ଜିଂ ବାଲା। ତ ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛେ। ରୁମ୍ର ଟିକେ ଇଏ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ। ଦୁଇଟା ଫ୍ୟାନ୍ ଲାଗିଛି, ଗୋଟେ ଗୋଡରେଜ୍ ଅଛି, ଟିଭି ବି ଅଛି। ଏଠି ଆମର କିଛି କପଡ଼ା ପତ୍ର ଅଛି। ତ ଭାଇମାନେ, ଯେଉଁମାନେ ମୋତେ ୟୁଟ୍ୟୁବରେ ଦେଖୁଛ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ। ଇନଷ୍ଟାଗ୍ରାମରେ ଯେଉଁମାନେ ଦେଖୁଛ, ଫଲୋ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଫାଇନାଲି କାଲି ରୁମ୍ରେ ତ ଆସି ପହଞ୍ଚିଲେ, କାଲି କାମକୁ ଯିବା, ଦେଖିବା କ'ଣ କେତେ କାମ ବାକି ଅଛି। 30ଟା ଟାୱାର ଆସିଥିଲା, ସେଥିରୁ ମୁଁ 27ଟା ନା 28ଟା ଟାୱାର କମ୍ପ୍ଲିଟ୍ କରିକି ଘରକୁ ଯାଇଥିଲି। ଆଉ ବି ଏପର୍ଯ୍ୟନ୍ତ କେହି ଆସିନଥିଲେ କମ୍ପାନୀରୁ। ମୋତେ ରିଟର୍ନ ଆଉ ଥରେ ପଠା ହେଇଛି ଏଠିକି। ଆଉ ଦେଖିବା, କାଲି ଯିବା, କାମ କ'ଣ କେତେ ବାକି ଅଛି ଦେଖିବା, କାମ କରିବା। କାଲି କମ୍ପାନୀରେ ଦେଖା ହେବ। ବାଏ ବାଏ, ରହିଲି। ଯେଉଁମାନେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଆଉ ଇନଷ୍ଟାଗ୍ରାମରେ ଫଲୋ, ଲାଇକ୍ ନିହାତି ଦେବେ।